ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଦେଖିପାରୁଥିବେ ଇଏ ଆମର କ'ଣ ରହିଛି? ଇଏ ଆମର ହେଉଛି ପାଳଙ୍ଗ ଶାଗ। ପାଳଙ୍ଗ ଶାଗର ଆଜି ରୁଟି ବନେଇବା। ମୁଁ ପାଳଙ୍ଗ ଶାଗକୁ ପ୍ରଥମେ ଭଲସେ ଧୋଇ ଧାଇକି କାଟି ଦେଇଛି। ସେଥିରେ କିଛି ଲୁଣ ପକାଇ ମୁଁ ତାକୁ ମଉଳେଇ ଦେଇକି ରଖିଦେଇଥିଲି। ତାପରେ ଆମେ ଏଥିରେ କିଛି କଳା ଜିରା ଆଡ଼୍ କରିବା, ତାପରେ କିଛି ଜୁଆଣି ମଧ୍ୟ ଆଡ଼୍ କରିବା। ଜୁଆଣି, କଳା ଜିରା ସାଙ୍ଗମାନେ ବହୁତ ବଢ଼ିଆ ଜିନିଷ। ଆକୁ ପକାଇ ଦେଲା ମାନେ ଯେକୌଣସି ଖାଦ୍ୟରେ ଆମର ହଜମ ପ୍ରକ୍ରିୟା ବଢ଼େଇଥାଏ ଆଉ ଟେଷ୍ଟି ବି ଲାଗିଥାଏ। ମୁଁ ଏଥିରେ କିଛି ଜିରା ଗୁଣ୍ଡ ପକାଇ ଦେଉଛି। ଏଥିରେ କିଛି ଲଙ୍କା ଗୁଣ୍ଡ ଦେଇଦେଲେ ସ୍ୱାଦଟିକୁ ଆଉ ଟିକେ ଭଲ ଭାବରେ ବଢ଼େଇ ନେବ। ମୁଁ କିଛି ଲଙ୍କା ଗୁଣ୍ଡ ଦେଇଦେଲି। ଏବେ ଆମେ ଅଟା ଦେଇ ଗୋଳେଇ ନେବା। ଏଥିରେ ଆମେ କିଛି ରିଫାଇନ୍ ଦେବା। ରିଫାଇନ୍ଟା ଦେଲେ ଆମର ରୁଟି ହେଉ ବା ପରଟା ହେଉ ଟିକେ ସଫ୍ଟ ହେବ, ମାନେ ଟାଣ ହେବନି, ଭଲ ଲାଗିବ। ମୁଁ ବର୍ତ୍ତମାନ ରିଫାଇନ୍ ଦେଇ ଏଟାକୁ ମୁଁ ଭଲ ଭାବରେ ଗୋଳେଇ ନେଇ ମାଖି ଦେଉଛି। ମୁଁ ଏଠି ଗ୍ୟାସ୍ ଉପରେ ତାୱା ବସାଇ ଦେଇଛି। ଆମର ବର୍ତ୍ତମାନ ରୁଟି ସେକିବା, ପାଳଙ୍ଗ ରୁଟି। ଏଠି ଦେଖନ୍ତୁ, ମୁଁ ଭଜା ବନେଇକି ରଖିଦେଇଛି। ପାଳଙ୍ଗ ରୁଟି ସହିତ ଖିଆଯିବ ଆମର। ଆପଣମାନେ ଚାହିଁଲେ ଏଥିରେ ଘିଅ ବା ତେଲ ଆଡ଼୍ କରିପାରିବେ। ନହେବ ତ ଆପଣମାନେ ଯଦି ଚାହାନ୍ତି ସେମିତି ଖାଲି କରିବା ପାଇଁ ବି କରିପାରିବେ, ଆପଣମାନଙ୍କ ଉପରେ ନିର୍ଭର। ମୁଁ ଏଠି ତେଲ କିଛି ମୁଁ ଆଡ଼୍ କରିବା ପାଇଁ ଚାହୁଁଛି। ରିଫାଇନ୍ ବା ଘିଅ ଯାହା ବି ହେଲେ। ଆଉ ଦେଖୁଛନ୍ତି କେମିତି ଫୁଲା ଫୁଲା ହେଇଗଲାଣି ରୁଟିଟି। ବର୍ତ୍ତମାନ ବୋଧ ହୁଏ ରୁଟିଟି ଆମର ସମ୍ପୂର୍ଣ୍ଣ ଭାବେ ହେଇଗଲା। ତାକୁ ମୁଁ ବାହାର କରିକି ହଟକେସ୍ରେ ରଖିଦେଉଛି, ରଖିଦେଲି। ପ୍ରସ୍ତୁତ ହୋଇଗଲା ଆମର ପାଳଙ୍ଗ ରୁଟି। ମୁଁ ବି ଆଗରୁ ବହୁତ ଥର ପାଳଙ୍ଗ ପରଟା ବା ରୁଟି ମୁଁ ବନେଇକି ଆପଣମାନଙ୍କୁ ଦେଖେଇଛି। ମାନେ ଯେତେବେଳେ ଯେଉଁଟା ଇଚ୍ଛା ବନେଇକି ଖାଇବା ପାଇଁ ଆଉ ବନେଇକି ଖାଉଛନ୍ତି। ଆଉ ତଥାପି ଆପଣମାନେ ଟିକେ ଦେଖନ୍ତୁ। ଆପଣମାନେ ଯଦି ଚାହିଁବେ ଆପଣମାନଙ୍କ ଘରେ ଏମିତି ଭାବରେ କରିକି ଖାଇପାରିବେ। ବହୁତ ଟେଷ୍ଟି, ବହୁତ ମାନେ ସ୍ୱାଦି, ବହୁତ ଭଲ। ଆଉ ଆପଣମାନେ ଥରେ ଟ୍ରାଏ କରିକି ଦେଖନ୍ତୁ, ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଆଉ ସାଙ୍ଗମାନେ, ଆଉ ମାନେ ବର୍ତ୍ତମାନ ତ ଶୀତ ସିଜିନ୍, ଆମର ସବୁ ପନିପରିବା ଆମର ମାନେ ପୁରା ଏକଦମ ଆଭେଲେବୁଲ୍, ସବୁ ପରିବା ଆମର ଘରେ ରହୁଛି। ଆଉ ନୂଆ ନୂଆ ରେସିପି ଆମେ ସେଥିରେ ବନେଇବା, ବନେଇକି ଖାଇଲେ ଭଲ ଲାଗିବ। ଆଉ ସବୁଦିନ କ'ଣ ଗୋଟେ ପରିବା କି ଗୋଟେ ପ୍ରକାର ଖାଦ୍ୟ କରିକି ଖାଇଲେ କ'ଣ ସେଇଟା କ'ଣ ଭଲ କି? ବିଭିନ୍ନ ପ୍ରକାର କରିକି ଖାଇବା କଥା। ଆଉ ମଣିଷ ଜୀବନ, ଆଉ ଟିକେ ଭଲ ମନ୍ଦ ନ ଖାଇଲେ କେମିତି ହେବ? ସାଙ୍ଗମାନେ, ଆପଣମାନେ ଆପଣଙ୍କ ଘରେ ଟ୍ରାଏ କରିକି ଦେଖନ୍ତୁ। ବର୍ତ୍ତମାନ ସମୟ ତ ହେଇଗଲାଣି, ମୁଁ ଏବେ ରହିବି। ଆପଣମାନଙ୍କୁ ଏ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଆପଣମାନେ ଲାଇକ୍, କମେଣ୍ଟ, ସେୟାର କରିବେ, ମାନେ ସବସ୍କ୍ରାଇବ୍ କରିବାକୁ ମୋଟେ ଭୁଲିବେନି। ଆଉ ରହିଲି, ଜୟ ଜଗନ୍ନାଥ ସାଙ୍ଗମାନେ। ପୁଣି ଦେଖା ହେବ ନୂଆ ଭିଡ଼ିଓରେ।